Cigarette smoking and alcohol consumption are injurious to health. It causes cancer. ଏଇ ଆଉ କେତେ ଦିନ ଏମିତି ହେଇ ରହିବୁ? ନିଜକୁ ଟିକେ ଦେଖ, ତୁ କେମିତି ଥିଲୁ କେମିତି ହେଇଗଲୁଣି। ତତେ ଏମିତି ଅବସ୍ଥାରେ ଦେଖି ସାଙ୍ଗ ମତେ ବହୁତ ଦୁଃଖ ଲାଗୁଛି ରେ। କାହିଁ ଏମିତି ହଉଛୁ? ଆରେ ମୁଁ ଠିକ ଅଛି, ମୋ କଥା କିଛି ଭାବେ। ତୁ ଯାଇଥିଲୁ କୁଆଡେ ମତେ କହିଲୁ? ଆରେ ତୋ ପାଇଁ ଯାଇଥିଲି ସାଇକିଆଟ୍ରିଷ୍ଟ ସୀମା ମ୍ୟାମ୍ ପାଖକୁ। ଆପାର୍ଟମେଣ୍ଟ ବୁଝିକି ଆସିଛି, ସୋମବାର ଦିନ ଯାଇକି ସୀମା ମ୍ୟାମ୍ଙ୍କୁ ଦେଖା କରିବି। ହେ ମୁଁ ଯିବିନି, ମତେ ପ୍ଲିଜ ତୁ ବାଧ୍ୟ କରିନି କାହା ପାଖକୁ ଯାଇତେ ହେଲା। ଆରେ ତୁ ଥରେ ଯାଇକି ତ ଦେଖ, ଟ୍ରିଟମେଣ୍ଟ ଯଦି ତତେ ଭଲ ନ ଲାଗିବ ତତେ ମୁଁ ଆଉ ବାଧ୍ୟ କରିବିନି। ତେ ମରଣ ତୁ ଥରେ ଯାଇକି ତ ଦେଖ। କଣ କହୁଛୁ? ମୋ କଥା ମାନିକି ଯିବୁ ନା? ଠିକ ଅଛି, ତୁ ଯଦି ଏମିତି କହୁଛୁ ମୁଁ ତୋ କଥା ମାନିକି ଯିବି। ଆଉ ଭାଇ ମତେ ପ୍ଲିଜ ବାଧ୍ୟ କରିବୁନି ବାର ଯାଇତେ। ହଉ ଠିକ ଅଛି, ତୁ ସୋମବାର ଦିନ ମର୍ଣ୍ଣିଂ 9:30 ଯାଇକି ମ୍ୟାଡାମଙ୍କୁ ଦେଖା କରିବୁ। ତୁ ଏସବୁ ବଦ ଅଭ୍ୟାସ ଛାଡ। हेलो हाँ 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 ठीक ଅଛି ମୁଁ କାଲି ଯିବି କି ହଁ ଆସୁଛି ଠିକ ଅଛି ସେ ହଁ ହଉ ଜଷ୍ଟ ଟିକେ ଓକେ ଓକେ ଠିକ ଅଛି ପାଣି ହଁ ଭାଇ କଣ ହେଇଛି ଯେ ତମର प्रॉब्लम मैम आई एम मेंटली अनस्टेबल पूरा इंट्रोवर्ट है सर 2-3 वर्ष हम खास ना भलरे कथा ही पारछि ना खास भलरे मिसी पारछि पूरा इंट्रोवर्ट है सर मैं सब बेले बस गोटे कथा ही मो मुंडरे घुरी बुलछि आ बारंबार मते पचारुछि कौन सब भूल थिला ମୁଁ କୋଉ ଭୁଲ କଥା କହୁଛ ତମେ इट्स ए लिटिल बिट लॉन्ग स्टोरी में नो प्रॉब्लम ମୋ ପାଖରେ ବହୁତ ଟାଇମ୍ ଅଛି ତମେ ଟାଇମ୍ ନେଇକି କୁହ ଆରାମସେ ଯେତେବେଳେ ମୁଁ ପ୍ଲସ 2 ରେ ପଢୁଥିଲି ସେତେବେଳେ ଗୋଟେ ଝିଅକୁ ଭଲ ପାଇ ବସିଥିଲି ଆଉ ତା ନାଁ ହଉଛି ଅନୁ ସି ଇଜ ଆବସଲ୍ୟୁଟଲି ବ୍ୟୁଟିଫୁଲ ମ୍ୟାମ୍ ପ୍ରଥମ ଦେଖାରୁ ହିଁ ମତେ ତା ସହିତ ଲଭ୍ ହେଇଯାଇଥିଲା तापर आम भीतर फ्रेंडशिप है फ्रेंडशिप रू क्लोजनेस देन बेस्ट फ्रेंड मोर देन बेस्ट फ्रेंड
ଦି ଜଣ ଭିତରେ ଲଭର୍ସ ଭଳିଆ ସବୁ କିଛି ରହିଥିଲା। କିସ୍ ହଗ୍ ଏମିତିକି ତା କୋଳରେ ଘଣ୍ଟା ଘଣ୍ଟା ଧରି ଶୋଇବ, ସବୁ କିଛି ଚାଲିଥିଲା। ରାତି ସାରା ତା ସହିତ କଥା ନହେଲେ ମତେ ରାତିରେ ନିଦ ହୁଏ। ରାତି ସାରା କହିତେ ଗଲେ ଭିଡିଓ କଲ୍, ଚାଟିଂ, ଏଭ୍ରିଥିଙ୍ଗ ସବୁ କିଛି ଆମ ସହିତ ଚାଲୁଥିଲା। ମୋ ପାଇଁ ଏସବୁ କିଛି ଫ୍ରେଣ୍ଡସିପ୍ ନଥିଲା। ଫ୍ରେଣ୍ଡସିପ୍ ଠାରୁ ତାକୁ ବହୁତ କିଛି ମୁଁ ଭାବି ଦେଇଥିଲି। ତ ମୁଁ ଭାବିଲି ତାକୁ ଦିନେ ପ୍ରପୋଜ କରିବି। ପ୍ରପୋଜ କରିବା ପାଇଁ ତାକୁ ଦିନେ ଗୋଟେ ଜାଗାକୁ ନେଇଗଲି, ତାକୁ ପ୍ରପୋଜ କଲି। ଆଚ୍ଛା ଅନୁ, ଗୋଟେ କଥା କହିବି? କଣ କହୁନ? ଆମେ ଦି ଜଣ ବହୁତ ଭଲ ସାଙ୍ଗ ନା? କଣ ହେଲା କି? ବଟ୍ ମୁଁ ଭାବୁଛି ଆଇ ଏମ୍ ଇନ୍ ଲଭ୍ ୱିଥ୍। ହ୍ୱାଟ୍ ଆର୍ ୟୁ ମ୍ୟାଡ୍? ଯେ ତୋଠୁ ମୁଁ ଗୋଟେ ବର୍ଷ ସିନିୟର ହେବି ଆଉ ତତେ ସେମିତି ନଜରରେ କେବେ ଦେଖିବି ନାହିଁ। ତମେ ମଜା କରୁଛ ନା? ତମେ ମଜା କରୁଛ ନା ମୋ ସହିତ? ମଜାକ ମଜାକ ନୁହଁ, ମୁଁ ସିରିୟସଲି ହିଁ କହୁଛି। ଓ ଆମର ଏତେ ସାରା ଟାଇମ୍ ସ୍ପେଣ୍ଡ, ଏତେ କ୍ଲୋଜନେସ୍, ସେଗୁଡା କଣ ସବୁ ମିଛ ଥିଲା? ହ୍ୱାଟ୍ ଆର୍ ୟୁ ମ୍ୟାଡ୍? ଇଟ୍ସ 2026 ଜିତ୍। ଆଜିର ଜମାନାରେ ତମେ ଏସବୁ ଲଭ୍ ରେ କନସିଡର କରୁଛ? ଆରେ ଦିସ୍ ଇଜ ନଟ୍ ଏ 90s ଜମାନା। ଗ୍ରୋ ଅପ୍ ଡ୍ୟୁଡ୍। ଫ୍ରେଣ୍ଡସିପ ରେ ଏସବୁ କମନ ୟାର। ହଗ୍, କିସ୍, ଡ୍ୟାନ୍ସ, ଇଟ୍ସ ନର୍ମାଲ ୟାର। ସେ ସବୁ ଫ୍ରେଣ୍ଡସ୍ଙ୍କ ଭଳିଆ ନଥିଲା। ଆଇ ଲଭ୍ ୟୁ। ମୁଁ ତୁମକୁ ମୋର ସବୁ କିଛି ଭାବି ସାରିଛି। ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଅନୁ, ପ୍ଲିଜ୍। ଏନଫ୍ ଜିତ୍। ମୁଁ ଆଉ କାହାକୁ ଭଲ ପାଏ, ତମେ ବୁଝୁନ କଣ ପାଇଁ? ବି ଫୁଲ୍ ୟାର। ତାଙ୍କ ସହ ମୋର ଏଥର ମ୍ୟାରେଜ୍ ବି ହେଇଯିବ। ସୋ ତମେ ମତେ ଭୁଲି ଯାଅ ପ୍ଲିଜ୍। ମୁଁ ଆସୁଛି, ବାଏ। ମତେ ବହୁତ ହଟ୍ ହେଲାନି। ତା ଗୋଡ଼ ହାତ ତଳେ ପଡି ତଥାପି ମୋ କଥା ସେ ଜମା ଶୁଣିଲା, ଛାଡ଼ି ଦେଇ ପଳେଇଲା। ଅବୁଝା ରହିଲା ମୋର ଏକାତର ଭାବରେ ମୋ ସମୟ ସ୍ରୋତରେ ଆଜି ହଜିଗଲା ସେ ନାମ। ସେଦିନ ଫେରାଇ ଦେଲୁ କରି ମତେ ପର, ଆଜି କାହିଁ ଖୋଜୁଛୁ ଲୋ ସେ ପୁରୁଣା ଧର। ଓ ତୋର ଲାଗୁଥିଲା ଯେମିତି କୁହୁକ, ଲୁଚି ଲୁଚି ଦେଖୁଥିଲି ତୋର ଗୋଟେ ଝଲକ। କହିବାକୁ ଡର ଥିଲା ହୃଦୟର କଥା, ହସି ଦେଲେ ଭୁଲି ଯାଏ ସବୁ ମନ ବ୍ୟଥା। ସବୁ ଜାଣି ଚୁପ୍ ରହିଲି, ହେଲିନି ମୁଁ ନିଜର। ଅବୁଝା ରହିଲା ମୋର ଏକାତରଫା ପ୍ରେମ, ସମୟ ସ୍ରୋତରେ ଆଜି ହଜିଗଲା ସେ ନାମ। ସେଦିନ ଫେରାଇ ଦେ। ତାହେଲେ କଥା ହଉଛି ଏଇଟା। ନାଇଁ ମ୍ୟାମ୍, କଥା ଏଟା ନୁହଁ। ତାହେଲେ କଥା ହଉଛି ଏଇଆ କି କିଛି ଦିନ ପରେ ଶୁଣିବାକୁ କହିଲି ଯେ ତାର ମ୍ୟାରେଜ ହେଇଯାଇଛି। ମ୍ୟାରେଜରେ ମତେ ଡାକିଲାନି ମ୍ୟାମ୍, ପୁରା ଏକୁଟିଆ ହେଇଯାଇଥିଲି। ତଥାପି ମାଇଣ୍ଡ ପୁରା ଡିଷ୍ଟର୍ବ। ତାପରେ କିଛି ଦିନ ବିତିଗଲା ଆଉ ତାକୁ ଭୁଲି ବି ଗଲି। ଧୀରେ ଧୀରେ ଷ୍ଟେବଲ ହେଇତେ ବହୁତ ଚେଷ୍ଟା କଲି। ଆଉ କିଛି ଦିନ ପରେ ଶୁଣିବାକୁ ପାଇଲେ କି ତାର ଗୋଟେ ଛୋଟ ଛୁଆ ବି ହେଇଛି। ଶୁଣିକି ବହୁତ ଖୁସି ଲାଗିଲା। ମୁଁ ଆଉ ଭାବିଲି ଯାହା ହଉ, ଯୋଉଠି ଅଛି ତ ଆଟଲିଷ୍ଟ ଖୁସିରେ ତ ଅଛି ନା। ବଟ୍ କିଛି ଦିନ ପରେ ଅନୁମତି କଲ୍ କଲା। ହ୍ୟାଲୋ। ଆଉ ତା କଥା ଶୁଣି ମୋ ପାଦ ତଳୁ ମାଟି ଖସିଲା। ସେ ଏମିତି କଣ କହିଲେ କି? ସେଦିନ ଜାଣିଲେ କି ଆମେ ତା ହଜବେଣ୍ଡଙ୍କର କାର ଆକ୍ସିଡେଣ୍ଟ ଡେଥ୍ ହେଇଯାଇଛି। ଆଉ ତାକୁ ଲାଗୁଛି କି ତାର ଅବସ୍ଥା ପାଇଁ ମୁଁ ଦାୟୀ।
ମୁଁ କାଳେ ତା ରିଲେସନସିପ ଉପରେ ନଜର ପକେଇ ଦେଇଛି। ମୁଁ ତ ଯାହାକୁ ଚାହିଁଲି ସେ ମତେ ମିଳିଲା, ହେଲେ ସେ ଯାହାକୁ ଚାହିଁଲା ସେ ବି ତାକୁ ମିଳିଲା। ଏମିତି ଭାଗ୍ୟ ମୋର। ତାକୁ ଲାଗୁଛି କି ସେଥିପାଇଁ ମୁଁ ନାହିଁ। ସବୁବେଳେ ମୋ ମୁଣ୍ଡରେ ଗୋଟିଏ କଥା ହିଁ ରିପିଟ୍ ହଉଛି। ଏଟା ଆମର 4 ବର୍ଷ ହେଇଗଲାଣି, ତଥାପି ମୁଁ ଏକୁ ଓଭରକମ୍ କରିପାରୁନି କି ମୁଭ୍ ଅନ୍ ବି କରିପାରୁନି ମ୍ୟାମ୍। ସବୁବେଳେ ମୋ ମାଇଣ୍ଡରେ ସେ ଗୋଟିଏ କ୍ୱେଶ୍ଚନ୍, କଣ ସବୁ ଭୁଲଭାଲ। ହଜିଗଲା ସେ ନାମ ସେଦିନ ଫେରାଇ ଦେଲୁ କରି ମତେ ପର ଆଜି କାହିଁ ଖୋଜୁଛୁ ଲୋ ସେ ପୁରୁଣା ଧର। ओके डोंट वरी सब कुछ ठीक है जो तुम्हारा 4 दिन सेशन रहबो मु किछि मेडिसिन लिखि दोची ताको कंटिन्यू करबो एवरीडे 2-3 आवर्स पर सेशन रहबो मते सब बेले आसी 10टा बेले देखा आउ देन काल हम सेशन स्टार्ट करबो। अरे जी आसीगला लूडो खेलिए से बस फे गोटे बाजी हो जाऊ। अरे वाह फास्ट रो छ वेरी गुड। खोजे काल देखाबो କାଲି ମାନେ ନା ଆଜିର ସେସନଟା ये तो जो सरेला ମାନେ ଲୁଡୋ ଖେଳ ଆଜି କଣ ସେସନ ଥିଲା କେମିତି? हमें लूडो खेलला वाले का मतलब भाबुथले ନା लूडो खेलला वाले का मतलब मन दुख लगे तुमको ନା ये बड़ जो खुशी रे रखो कहा संगे टाइम स्पेंड करा मैं जीते एकला रहबो तो मुसी जिंस बार बार तुम दिमाग रे आसीबो रे तुम अपसेट हो तो बेटर हो तुम पई कि निजको जेते बिजी रखी पाउछ रख देखो पास्ट के बदल परिबो फ्यूचर के देखो आ प्रेजेंट जोडा कि हम होते रहछ तो सदा बेले प्रेजेंट रे बंचबा सीखो जहाँ भी हो लाइफ एंजॉय करो सेना संगे टाइम स्पेंड करो कथा हो जिते निजको एकला रखो सेटे एकला फील एटा बुझे दबो बहुत इजी बट ए सब तमे के करे पड़बो। अरे କିଛି ନାହିଁ କଣ ଭାବୁଛୁ? କିଛି ନାହିଁ ଏମିତି ବାସ୍ ଠିଆ ହେଇଛି ଆଉ। ଆଉ ଆଜିର ଦିନଟା କେମିତି ଗଲା? ଗୁଡ୍ ମ୍ୟାମଙ୍କ ସେସନଟା ଆଜି କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଉ ମ୍ୟାମ ସେସନଟା ଏବେ କଣ୍ଟିନ୍ୟୁ କରିବି କି ନାହିଁ? ହଁ ମୁଁ ଭାବୁଛି କଣ୍ଟିନ୍ୟୁ କରିବି ଆଉ। ଏତେ ଦିନ ପରେ ମୋତେ ଆଜି ଟିକେ ବହୁତ ଖୁସି ଲାଗୁଛି। ଭାବୁଛି ମ୍ୟାମଙ୍କ ସେସନଟା ପୁରା କଣ୍ଟିନ୍ୟୁ ଜାରି ରଖିମି ଆଉ। ଯାହା ହଉ ଆଜି ତ ଖୁସି ଦେଖି ମୋତେ ଆଜି ବହୁତ ଭଲ ଲାଗିଲା।
ଯାଉଛନ୍ତି କୁଆଡ଼େ? It's a surprise. Jeez, बेळेवेळे ना मंदिर असले शांती लागते. ଗୋଟେ ଚୁଜ୍ କର. ଓକେ ଗ୍ରୀନ୍. ଇଟ୍ସ ଷ୍ଟୋରି ଟାଇମ୍. ଗୋଟେ ଷ୍ଟୋରି କହିବି ଶୁଣିବ? ହଁ. କଙ୍କଡ଼ା ଆଉ ସାରିପୁତ୍ର ଦୁଇ ଜଣ ବହୁତ ଭଲ ସାଙ୍ଗ. ଦିନେ ସେ ବାଲି ଉପରେ ସମୁଦ୍ର ବାଲି ଉପରେ ଖୁସିରେ ଦୌଡ଼ଟେ ଯାଉଥିଲା. ଜାଣିଛ କଣ ପାଇଁ? କାରଣ ସେ ଯେତେବେଳେ ପଛକୁ ବୁଲିକି ଦେଖିଲା ନା ସେ ବାଲି ଉପରେ କୁନି କୁନି ଛୋଟ ଛୋଟ ପାଦର ଚିହ୍ନ ଅଛି. ଆଉ ସେ ତାକୁ ଦେଖି ବହୁତ ଖୁସି ହେଲା. ସେ କିଛି ବାଟ ଯିବା ପରେ ସେ ଯେତେବେଳେ ପଛକୁ ବୁଲିକି ଦେଖିଲା ସମୁଦ୍ର ତାର ସବୁ ପାଦର ଚିହ୍ନ ଗୁଡା ଲିଭେଇଛି. ସେ ରାଗିକି କହୁଛି ସମୁଦ୍ରକୁ କି ଆରେ ସମୁଦ୍ର ତୁ କବେ ମୋ ପାଦର ଚିହ୍ନ ଗୁଡା ସବୁ ଲିଭେଇ ଦେଇଛୁ. ସମୁଦ୍ର ତାର ଉତ୍ତର ହେଲା କି ଦୂରକୁ ଗୋଟେ ଶିକାରୀ ସେଠୁ ତତେ ଦେଖୁଛି. ମୁଁ ଯଦି ତୋ ପାଦର ଚିହ୍ନ ନ ଲିଭେଇବି ତେଣୁ ସେ ଆସିବ ତତେ ମାରିକି ଖାଇଦେବ. ମୁଁ ତ ସାଙ୍ଗ ହେଇକି ସବୁ ଥୋଡି ଦେଖିପାରିବି. କଙ୍କଡ଼ା ତୁ ଏଟା ଗୋଟେ ଛୋଟ ଜୀବ. ମୁଁ ତୋଠୁ ବହୁତ ବଡ ବହୁତ ବିରାଟକାର. ତୁ ଯୋଉ ଜିନିଷ ଦେଖି ନ ପାରୁ ମୁଁ ସେଇ ଜିନିଷ ଦେଖିପାରେ. ସେହିପରି ସେ ଆମେ ଯାହା ନ ଦେଖିପାରୁ ଭଗବାନ ସେ ସବୁ ଦେଖିପାରନ୍ତି. ହଁ ମାନୁଛି ବହୁତ କଷ୍ଟ ହୁଏ, ବହୁତ କିଛି ହେଇଯାଏ ଆମ ସାଙ୍ଗେ, ବହୁତ କଷ୍ଟ ହୁଏ, ବହୁତ ହର୍ଟ ଫିଲ୍ ହୁଏ. ବଟ୍ ଭଗବାନ ଯାହା କରନ୍ତି ନା ପ୍ରାଣୀର ମଙ୍ଗଳ ପାଇଁ କରନ୍ତି. କିଛି ଆଗକୁ ଭଲ ଅଛି ସେଥିପାଇଁ ଆମ ସାଙ୍ଗରେ ଏମିତି ଅଘଟଣ ଘଟିଥାଏ. ଜି କେବେ ନା କାନ୍ଦିନି. ତୁମେ କେବେ ମନ ଖୋଲିକି କାନ୍ଦିନ ନା ସେଥିପାଇଁ ତମ ମନରେ ଏତେ ବୋଝ ଅଛି. କେବେ ନିଜ ଫିଲିଙ୍ଗସ୍ ଭଗବାନଙ୍କ ସାଙ୍ଗେ ସେୟାର କର, କାନ୍ଦ. ବହୁତ ଥ୍ୟାଙ୍କ ୟୁ. ଦିଦି ଆସିଲେ ରେ. ଆରେ ଆରେ ରୁହ ରୁହ ଚାଲ ଚାଲ ଦେଖିବ କଣ ଆଣିଛି ତମମାନଙ୍କ ପାଇଁ. ଆଉ ଯେ କେମିତି ଲାଗିଲା ପିଲାମାନଙ୍କୁ? ବହୁତ ବଢ଼ିଆ ଲାଗିଲା. It's a really big surprise for me. ଆଉ ପିଲାମାନଙ୍କୁ ଦେଖିଲା ତ ବହୁତ ଖୁସିରେ ଅଛନ୍ତି ସେମାନେ. କିନ୍ତୁ ଟିକେ ଦୁଃଖ ବି ଲାଗୁଛି. ବାପା ମାଙ୍କ ସ୍ନେହ କ'ଣ ଏମାନେ ଜାଣିପାରିବେ. ତମ ପାଖରେ ତ ବାପା ମା ଭାଇ ଭଉଣୀ ଫ୍ରେଣ୍ଡ ସମସ୍ତେ ଅଛନ୍ତି. ଷ୍ଟିଲ୍ ତମେ ଏକୁଟିଆ ଫିଲ୍ କରୁଛ. ଦେଖନ୍ତୁ ଘରକୁ ଯାଅ, ବାପା ମାଙ୍କ ସହ କଥା ହବ, ଟାଇମ୍ ସ୍ପେଣ୍ଡ କର, ଦେଖିବ ବହୁତ ଭଲ ଲାଗିବ. ଭୁବନ କରିଯାଅ ଆଜି. କଣ ଗୋଟେ ଝିଅ ପଛରେ ଏମିତି ହତାଶିଆ ପ୍ରେମିକ ଭଳିଆ ହଉଛ କହିଲ? ତୁମେ ଦେଖିବାକୁ ବି ତ ଏତେ ଖରାପ ବି ନ. ହଜାର ଆସିବେ ହଜାର ଯିବେ. ଚାଲ ୟାର ଆଜି ଏମାନଙ୍କ ମୁହଁରେ ଟିକେ ଖୁସି ଦେଖି ତମକୁ ଖୁସି ଲାଗୁଛି. ଏମିତି ଦୁଃଖରେ ରଖି କାନ୍ଦ କିଛି ଲାଭ ନାହିଁ. ଆଉ କାହା ଖୁସିର କାରଣ ଏଇଠି ଦେଖ, ଦେଖିବ ବହୁତ ଶାନ୍ତି. ଦିଦି ଏକୁ ଟିକେ ଦେଖିଲ. ଯାଉଛି.
ଅରିଜିତ ଆସ ଆସ। ମ୍ୟାମ୍ ଆଜି ଏମିତି ଏଠି ସାଧାରଣ ଡାକିଦେଲେ। ଆଜି ଲାଷ୍ଟ ଦିନ ଥିଲା, ମୁଁ କିଛି ଭାବିଲି କି ଗୋଟେ ଭଲ ମେମୋରି ସାଙ୍ଗରେ ଡେଟ୍ କର। ଗୋଟେ କାମ କର, ଗୋଟେ ବସ, ମୁଁ ପାଣି ନେଉଛି। Thank you, ma'am. ମ୍ୟାମ୍ ସେଟା କାହାର? ସେ ମୋ ଝିଅ 3 ବର୍ଷ ତଳେ ଆରୋପରେ ଚାଲି ଯାଇଛି। ରିଏଲି ସରି, ମୁଁ ଜାଣିନଥିଲି। ଠିକ୍ ଅଛି, ଚଳିବ କିଛି ନାହିଁ। ହେଲେ ମ୍ୟାମ୍ ଜାଣିପାରିବି ଆପଣଙ୍କ ଝିଅ ଆକ୍ଚୁଆଲି କ'ଣ ହେଇଥିଲା? Pancreatic cancer. It's extremely rare. And she is also a Down syndrome girl. ଛୋଟବେଳୁ ମୁଁ ଆଉ ମୋ ମାମୁଁ ପୁଅ ଦୁଇ ଜଣ ବହୁତ ପରସ୍ପରକୁ ଭଲ ପାଉଥିଲୁ। ଆଉ ପ୍ୟାରେଣ୍ଟସ୍ଙ୍କ ଇଣ୍ଡଷ୍ଟ୍ରି ଯାଇକି ପରସ୍ପର ବାହା ବି ହେଇଗଲୁ। ସବୁ କିଛି ଠିକ୍ ଚାଲିଥିଲା। ଦେନ୍ 1 year ପରେ ଆମର ଗୋଟେ ଝିଅ ବି ହେଲା। ତା ନାମ ଦେଲୁ ସାଥୀ। ଆମ ଜୀବନରେ ସେ ସାଥ ଦେବା ପାଇଁ ଆସିଥିଲା। ସେଥିପାଇଁ ତା ବାପା ଖୁସି ହେଇକି ତା ନାଁ ସାଥୀ ଦେଇଥିଲେ। ତାପରେ ଧୀରେ ଧୀରେ ଜାଣିବାକୁ ପାଇଲୁ ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ। ବହୁତ ପ୍ରୋବ୍ଲେମ୍ ଆସିଲା, ତା ଉପରେ କ'ଣ କ୍ୟାନ୍ସର। ତା ବାବା ମୁଁ ବହୁତ ଟ୍ରାଏ କଲି ବଞ୍ଚାଇବା ପାଇଁ, ବଟ୍ ସେ ଆମକୁ ଛାଡ଼ିକି ଚାଲିଗଲା। ଆଉ ସାଥୀ ଯିବା ପରେ ପରେ ତା ବାପା ବହୁତ ଡିଫରେଣ୍ଟ ହେଇଗଲେ। ଆମ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଲା, କିଛି ବି ଠିକ୍ ରହିଲାନି। ସବୁବେଳେ ଟିକେ ଟିକେ କଥା ନେଇକି ଝଗଡ଼ା ହେଲା। ସେ ମୋମେଣ୍ଟରେ ଏମିତି ଲାଗୁଥିଲା ବାପା ମା ଯାହା କହୁଥିଲେ ଠିକ୍ ହିଁ କହୁଥିଲେ। କିଛି ଉପାୟ ନ ପାଇ ଆମେ ଡିସିସନ୍ ନେଲୁ କି ସେପାରେଟ୍ ହେବାକୁ। ଆଇ ଏମ୍ ସୋ ସରି, ମୋତେ ସବୁ କିଛି ସାର୍ କିଛି ପଚାରିବା ହିଁ ନଥିଲା। ଆରେ ନାଇଁ କିଛି ନାହିଁ, ଗଲା ସବୁ ପରିବାର ଦରକାର। ମୁଁ ଦେଖିକି ଆସେ। ଏସବୁ କର୍ମ ଯେମିତି କରିବ ସେମିତି ପାଇବ। ବାହା ହେବା ଆଗରୁ ମୋ ବାପା ମା ମୋତେ ବହୁତ ବୁଝାଇବାକୁ ଟ୍ରାଏ କରିଛନ୍ତି। କଜିନ୍ ସହ ମ୍ୟାରେଜ୍ କଲେ ନେକ୍ସଟକୁ ବହୁତ ହେଲ୍ଥ ଇସ୍ୟୁସ୍ ଆସିବ। ଯେହେତୁ ସେ ଡକ୍ଟର ଥିଲେ ତାଙ୍କୁ ଏ ବିଷୟରେ ବହୁତ ନଲେଜ୍ ଥିଲା। ବଟ୍ ସେତେବେଳେ ମୋତେ ଲାଗିଲା ସେମାନେ ଚାହୁଁନାହାନ୍ତି କି ମୁଁ ଯୋଉ ବୋଉକୁ ଭଲ ପାଉଛି ତା ସାଙ୍ଗରେ ମୋର। କିନ୍ତୁ ପରେ ଯେତେବେଳେ ସିଚୁଏସନ୍ ଆସିଲା ସେବେ ବୁଝିଲି କି ସେମାନେ ଠିକ୍ ଥିଲେ। ମୁଁ କହିବାର ମାନେ ଯେମିତି ଅନୁ ତମକୁ ହର୍ଟ କରିଛି ତାକୁ ତା କର୍ମର ଫଳ ମିଳିଲା। ମୁଁ ମୋ ପ୍ୟାରେଣ୍ଟସ୍ଙ୍କ କଥା ନ ଶୁଣିକି ବାହା ହେଇଗଲି, ମତେ ମୋ କର୍ମର ଫଳ ମିଳିଗଲି। ଆଉ ଏଇଟା ବି ଭାବ ନା, ତମକୁ ସେ ନା କହିବା ପଛରେ ତାର କିଛି ମଜବୁରି ଥିବ। ଭଗବାନ ଶ୍ରୀକୃଷ୍ଣ ତାଙ୍କ କର୍ମର ଫଳ ପାଇଁ ଆଉ ଗୋଟେ ଜନ୍ମ ନେଇଥିଲେ। ଆମେ ତ ଛାଡ଼ ମଣିଷ। ଶୁଣ ଯେ କ୍ଷମା କରିଦେଲେ ସବୁ କିଛି ଠିକ୍ ହେଇଯିବ। ସୋ ଯାହା ହେଇଛି ସବୁ କିଛି ଛାଡ଼ି ଦିଅ। ବହୁତ ଭଲ ଲାଗିଲା। କିଛି ନାହିଁ, ତୁମର ଯେତେବେଳେ ବି ଇଚ୍ଛା ହବ ଆସିଯିବ। ମ୍ୟାମ୍ ଆମର ପୁଣି କେବେ ଦେଖା ହବ? ହଁ, ଏଇଥିଂ ଇଜ୍ ଦ ଟାଇମ୍। ଦେଖିଲେ ଅଥରେ ଦେଖା ହବ। ମେଡିସିନ ସବୁ ମନା କରିକି ଖାଉଥିବ ଯେ, ଆଉ ସେ ଚୁଟି ଆଉ ବିୟର୍ଡ ଟିକେ କ୍ଲିନ୍ କର। ସି ୟୁ ସୁନ୍।
କିଛି ଭାବନି ଯେ ସବୁ କିଛି ଠିକ୍ ହେବ। Think you saw me with your friends last night. Yeah, I think it was you. Such a tragic, rather painful sight. So embarrassing. Soaring back to my heartache, holding hands with the night. Hopelessly hoping you to call. If we think about it, we think too much. Maybe we should talk about it, should be enough. But we'll never be enough for us if we not give up. Just say yes. 'Cause baby, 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 we're better than that. Maybe it's as simple as that. If there's love in afterlife, hope we catch the same